ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଥିଲି କି ମୋ ଝିଅ ଆସିଲି, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ତାକୁ ଦେଖେଇବି କ'ଣ। ଏବେ ଟାଇମ୍ ଆସିକି 9 ହେଇଗଲାଣି, ତ ସେ ସିଆଡ଼ୁ ଆସିଲା ବେଳକୁ ଶୋଇପଡ଼ିଛି, ଆଉ ତାକୁ ଦେଖେଇବି କ'ଣ। ତ ତାକୁ ଏବେ ବର୍ତ୍ତମାନ ବ୍ଲାଙ୍କେଟ୍ ଘୋଡ଼େଇ ଦେଇଛି, ଦେଖନ୍ତୁ ସେ ଡ୍ରେସ୍ ବି ମଧ୍ୟ ଚେଞ୍ଜ କରିନି, ସେଇ ଡ୍ରେସ୍ ପିନ୍ଧିକି ଶୋଇଛି। ଆଉ ମୁଁ କହିଲି ଉଠି କ'ଣ ଖାଇବି, କହିଲା ମୁଁ ଖାଇକି ଆସିଛି, ତ ସେ ଭୋଜି ଭୋଜି ଖାଇକି ଆସିଛି, ସେ ତ ସିଏ ତାର ଶୋଇଲା। ମୁଁ ବି ଆଉ ଟିକେ ଟିଭି ଦେଖେଇକି ଭିଡ଼ିଓ ଏଡ଼ିଟ୍ କରିକି ମୋର ମୁଁ ଶୋଇବି, ଆଉ କ'ଣ କରିବି। ହଉ, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ପୁଣି ସକାଳେ ଦେଖେ କାଲିର ଦିନ କେମିତି କ'ଣ ଯାଉଛି। ଏବେ କିନ୍ତୁ ଆଜି ପ୍ରବଳ ପୁରା ହାଲିଆ, 9 ହେଇଗଲାଣି ଟାଇମ୍, ମୁଁ ସବୁ କିନ୍ତୁ ଯାଉଛି ଏବେ ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟ୍ କରିବି, ତା'ପରେ ଥମ୍ବେଲ୍ ଫମ୍ବେଲ୍ କରିକି ଶୋଇଲା ବେଳକୁ ମୁଁ 10:30 ହେଇଯିବି। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ସକାଳୁ। ହେ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବିହେରା ବର୍ଷା। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା, ଆପଣଙ୍କ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣଙ୍କୁ ମୁଁ ଯେମିତିକି କାଲି କହିଥିଲି, ତ ଆପଣଙ୍କ ସାଙ୍ଗରେ ସକାଳୁ କଥା ହେବା। ତ ସକାଳୁ ନା, ମୋର ତ ଜମା ବି ଟାଇମ୍ ନାହିଁ, ଏବେ ଟାଇମ୍ ଆସିକି 9:20 ହେଇଗଲାଣି। ମୁଁ ସକାଳୁ ତରବରରେ କାଲି ଯେମିତି ଟିକେ ହାଲିଆରେ, ଗୁରୁବାର ଯେହେତୁ ଥିଲା ଟିକେ ହାଲିଆରେ ଶୋଇପଡ଼ିଥିଲି, ଆଜି ସକାଳୁ ଟିକେ ଉଠିଲା ବେଳକୁ ମୋତେ ଲେଟ୍ ହେଲା, 6:30 ହେଇଗଲା। ତ ସେଥିପାଇଁ ମୁଁ ଫାଷ୍ଟ ନା ରୋଷେଇ ଗାଧେଇ ପାଧେଇ ସାରି ରୋଷେଇ କରିଦେଲି, ମୋ ଝିଅ ରୋଷେଇ କରିଦେଲି, ମୋ ଝିଅ କ'ଣ ନା ଖାଇକି ଯିବ। ତ ଆଜି ରୋଷେଇରେ ଅଛି ମୋ ଝିଅ ପାଇଁ ଭାତ, ପୋଟଳ ଆଳୁ ତରକାରୀ ଆଉ ଅଣ୍ଡା ଭୁଜିଆ, ତାକୁ ଏବେ ମୁଁ ଖୁଆଇ ଦେଉଛି, କହୁଛି ମୁଁ ଖାଇବିନି ଖାଇବିନି ଦେଉଛି। ତ ହଉ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ହଁ, କହିବି ଯଦି ଚ୍ୟାନେଲରେ ମୋର କେହି ନୂଆ ଆସ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଆଉ ଜାଣିଛୁ ଇଏ ମୋ ସାଙ୍ଗ, ଜାଣିଛୁ ତମର ଅନ୍ନାନିଛୁ ଝାଡ଼ୁଛା ଜାଣିଛୁ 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 ଆଉ ମୁଁ ପଛକୁ 4 ପୋଖରୀକି ଯିବି, ତୁମ ସାଙ୍ଗରେ ଯିବୁ ଯିବୁ ଆଇସ୍ କ୍ରିମ୍
ଯଦି ରାତିରେ ପିମ୍ପୁଡି କାମୁଡ଼ା ତୋର ମୋର କଥା ତୁ ତ ମୁଁ ତଳ ସହିତ ଉପର ଥିବ ଡାକ୍ତରେ ଧର ପକୁଡ଼ି ଗୁଡା ଅଛି ଜାଣିଛୁ ତ ଏଇଠି ଫ୍ରେଣ୍ଡସ୍ ଆପଣମାନେ ଚିଙ୍ଗୁଡ଼ି ଦେଖୁଥିଲେ ତ ଆକ୍ଚୁଆଲି ସକାଳେ ମୋ ଝିଅ ମୋତେ କହିଥିଲା ମାଛ ଆଣିବାକୁ ତ ମାଛବାଲା ଆସୁନଥିଲା ଗାଁକୁ ତ ସେଇଟା ଆପଣମାନେ ଭିଡ଼ିଓରେ ମୁଁ ଆଗକୁ କହିଲେ ଆପଣମାନେ ଜାଣିବେ ତ ମୁଁ ଚିଙ୍ଗୁଡ଼ି ଖାଇବା ପାଇଁ ଯେହେତୁ କାନ୍ଦିଲା ତା'ପରେ ମୁଁ ମାର୍କେଟରୁ ଆଣିକି ଅଲରେଡ଼ି ଭାଜି ଦେଇଛି ତା'ପରେ ମୁଁ ପ୍ଲେଟ୍ରେ ଆଣିଛି ସିଏ ଏବେ ଖାଇବ ତ ତାକୁ ଖୁଆଦେଲେ ଗୋଟେ ବଡ଼ ଟେନସନ୍ ଯିବ ମାନେ ଚିଙ୍ଗୁଡ଼ି କ'ଣ ଲାଗୁଛି କାରଣ ତାକୁ ଖାଇବାକୁ ତ ଏବେ ଦେଖନ୍ତୁ ସେ ଏପଟ ସାଇଡ଼୍ରେ ବସିଛି ମୁଁ ତାକୁ ଭାତ ବାଡ଼ିକି ଡାକିଣି ଆସି ଖାଇବି କହୁଛି ହଁ ଖାଇବି ଖାଇବି କିନ୍ତୁ ମୁଁ ଗୋଟେ ଆପଣ ଦେଖନ୍ତୁ ନାଁ କରି ଟିଭିରେ ପୁରା ବସିଯାଇଛି ତ ହଉ ଚାଲନ୍ତୁ ତାକୁ ମୁଁ ଖୁଆଇ ସାରେ ତା'ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି ତ ଦେଖନ୍ତୁ ଫ୍ରେଣ୍ଡସ୍ ଫାଇନାଲ୍ ସେ ତା'ର ଆଁ କରିକି ଶୋଇଲାଣି ଗୋଟେ ଆଜି ଏକପଟେ ଗୋଟେ ଜିଦି ଗଲା କି ହେଲା ମୁଁ ଚିଙ୍ଗୁଡ଼ି ଆଣିଲେ ଖାଇବି ଚିଙ୍ଗୁଡ଼ି ଆଣିଲେ ଖାଇବି ତ ମୁଁ କହିଲି ହଉ ମାନେ ମାନେ କ'ଣ ହେଇଛି ନା ମୁଁ ପୁଣି ତାଙ୍କୁ ବାହାରିବାକୁ ଚେଷ୍ଟା କଲି ଆକ୍ଚୁଆଲି ସକାଳେ ମୋତେ କହିଲା ଚିଙ୍ଗୁଡ଼ି ଖାଇବାକୁ ମୁଁ କହିଲି ହଉ ଠିକ୍ ଅଛି ଯଦି ମାଛବାଲା ଆସିଲା ମୁଁ କହିଲି ହଉ ଠିକ୍ ଅଛି ଯଦି ମାଛବାଲା ଗାଁକୁ ଆସିଥିବ ତାହେଲେ ରଖିଦେବି ତ ସକାଳେ କ'ଣ ହେଲା ନା ମାଛବାଲା ଆସୁନଥିଲା ଆଜି ତା'ପରେଠୁ ସିଏ କହିଲା ମୁଁ କହିଲି ଝିଅ ମାଛବାଲା ଆସିଲାନି ଆଉ କ'ଣ ଖାଇବୁ କହିଲେ ଅଣ୍ଡା ଖାଇବି ସକାଳେ ତା ପାଇଁ ଆଣିକି ଅଣ୍ଡା ଭୁଜିଆ କରିଦେଇଥିଲେ ଖାଇଦେଇଥିଲା ଟିକେ ମୋ ଝିଅ ପାଖକୁ ପଳାଏ ତ ଅଣ୍ଡା ଭୁଜିଆ ଖାଇଦେଇଥିଲା ତା'ପରେ ଚାରିଟା ତିନିଟା ବେଳକୁ ସେ ଅଣ୍ଡା କଲା ଅଣ୍ଡା ଭୁଜିଆ ଖାଇବ ପୁଣି ଆହୁରି ଅଣ୍ଡା ଆଣି ତା'ପରେ ଭୁଜିଆ କଲି ସେ ଖାଇଲା ତା'ପରେ ସେଠୁ ଟିଉସନ୍ ପଳେଇଲା ଟିଉସନ୍ରୁ ଆସିକି କହିଲା ଚିଙ୍ଗୁଡ଼ି ଆଣିବା ମୁଁ କହିଲି ତା'ପରେ କାଲି ଏମିତିରେ ସଂକ୍ରାନ୍ତି ନା ମୁଁ ସେଥିପାଇଁ ମନା କଲି ମୁଁ କହିଲି ନାଇଁ ଥାଉ ଆଉ ଆଜି ଆଉ ଆଣିବାନି କାଲି ପରଦିନ ଆଣିବା କହିଲା ନାଇଁ ତୁ ଆଣେ ତା'ପରେ ମୁଁ ତାକୁ ବାହାରିବାକୁ ଚେଷ୍ଟା କଲି ମୁଁ କହିଲି ଆଉ ମୁଁ ଫୋନ୍ କରିକି କହିଛି ଆଣିଦେବି କହିଲା ଗୋଟେ ଯଦି କହିବା ନାଇଁ ତୁ ଫୋନ୍ କରିକି କହିନୁ ମିଛ କହୁଛୁ ଏମିତି ସବୁ କହିଲା ତା'ପରେ ମୁଁ କହିଲି ନାଇଁ ପିଲା ଲୋକ କାନ୍ଦିଲାଣି ଆଉ ମୁଁ ସେଥିପାଇଁ ଚିଙ୍ଗୁଡ଼ି କହିଲି ଆଣିଦେଲେ ବଜା ବଜି କଲି ତା'ପରେ ସେ ତା'ର ସେ ଖାଇକି ଦେଖକୁ ଘୁମୁଣି ମାରିଲାଣି ଆଉ ଗୋଟେ କଥା ମୁଁ ସବୁବେଳେ ଚେଷ୍ଟା କରେ ମୋ ଝିଅର ସବୁ ମାନେ ଖାଇବା ଉପରେ ନୁହଁ ମାନେ ପ୍ରତ୍ୟେକଟି ଜିନିଷ ତ ମାନେ ସବୁବେଳେ ଚେଷ୍ଟା କରେ ମୁଁ ତା'ର ଛୋଟ ବଡ଼ ହେଇଛି ସବୁ ପୂରଣ କରିବାକୁ ଚେଷ୍ଟା କରେ ଜାଣିନି ମୁଁ ପୂରଣ କରିପାରିବି କି କ'ଣ କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ହିଁ ତାକୁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରିବି ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି ମାନେ ମୋ ଝିଅର ଖୁସି ପାଇଁ ତା ଭବିଷ୍ୟତ ପାଇଁ ମୁଁ ଆଜି ମୋ ନିଜ ମାନେ ଖୁସିକୁ ସୁଖକୁ ତ୍ୟାଗ କରିଦେଇଛି ତଥାପି ମୋ ମନରେ ଟିକେ ହେଲେ ବି କଷ୍ଟ ନାହିଁ ଆଉ ଆଉ ଗୋଟେ କଥା ମାନେ ସତ କଥା ଆପଣମାନଙ୍କୁ କହୁଛି ସେକେଣ୍ଡ ମ୍ୟାରେଜ୍ ନ କରିବାର କାରଣ ହେଲା କି ନହେଲେ ମୋତେ ସମସ୍ତେ ପ୍ରାୟ କହୁଛନ୍ତି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ତା'ପରେ ବି ମୋର ଏଜ୍ ମଧ୍ୟ ବେଶୀ ହେଇନି ସମସ୍ତେ କହିବାଟା ଅବଶ୍ୟ ଠିକ୍ ଆଉ ସମସ୍ତେ ମୋର ଭଲ ପାଇଁ ହିଁ କହୁଛନ୍ତି ତ ମୁଁ ସେକେଣ୍ଡ ମ୍ୟାରେଜ୍ କ'ଣ ପାଇଁ କରିବାକୁ ରାଜି ହେଉନି ମେନ୍ କଥା ହେଲା ମୋ ଝିଅ ତା ଭବିଷ୍ୟତ ଦେଖୁଛି ତ ସବୁବେଳେ ଫାଷ୍ଟଟା ଫାଷ୍ଟ ସେକେଣ୍ଡଟା ସେକେଣ୍ଡ ତ ସେକେଣ୍ଡ ମ୍ୟାରେଜ୍ ଯଦି ବି କଲି ମାନେ ଯଦି ମୁଁ କରିବି ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ସେ ସେତିକି ଭଲ ପାଇବା ମୋ ଝିଅକୁ ଦେଇପାରିବ କି ମୋତେ ସେତିକି ମୋତେ ନ ଦେଉ କିଛି କଥା ନାହିଁ ମୋ ଝିଅକୁ ସେତିକି ଭଲ ପାଇବା ଦେଇପାରିବେ କ'ଣ ସେଥିପାଇଁ ମୁଁ ସେକେଣ୍ଡ ମ୍ୟାରେଜ୍ କରିବାକୁ କେବେ ବି ରାଜି ହେଲିନି ବାସ୍ ଏଇ ଗୋଟିଏ ପଏଣ୍ଟ ମୁଁ ଚାହେଁ ମୋ ଝିଅ କେମିତି ଜଲ୍ଦି ଜଲ୍ଦି ବଡ଼ ହେଉ ବଡ଼ ହେଇକି ଗୋଟେ ଭଲ ପାଠଶାଠ ପଢ଼ୁ ଗୋଟେ ଭଲ ମଣିଷଟିଏ ହେଉ ବାସ୍ ଏତିକି ମୋ ଦରକାର ବାସ୍ ସେଇ ଗୋଟିଏ କାରଣ ପାଇଁ ମୁଁ ଆଜି ମାନେ ମୋ ଝିଅ ମୁହଁର ଖୁସି ଦେଖିବା ପାଇଁ ମୁଁ ମୋ ନିଜ ଖୁସିକୁ ତ୍ୟାଗ କରିଦେଇଛି ଆଉ ଆଉ କ'ଣ କହିବି ସେ ତ ଶୋଇଲାଣି ଆଁ କରିକି ଦେଖନ୍ତୁ କେମିତି ଆଁ କରିକି ଘୁଙ୍ଗୁଡ଼ି ମାରିଲାଣି ଚିଙ୍ଗୁଡ଼ି ଖାଇଛି ଘୁଙ୍ଗୁଡ଼ି ମାରିବ ଚିଙ୍ଗୁଡ଼ି ମୋର ସେତେ ମୋତେ ଜମା ଭଲ ନୁହଁ ମୁଁ ଜମା ଖାଏନି ହଜବ୍ୟାଣ୍ଡ ଥିଲାବେଳେ ଯେବେ ବି ଚିଙ୍ଗୁଡ଼ି ଆସେ ଘରକୁ ତ ମୁଁ ଖାଇବିନି ସେ ମୋ ପାଇଁ ଏକ୍ସଟ୍ରା ଚିକେନ୍ ଫିକେନ୍ କିଛି ଆଣନ୍ତି ହେରି ହୋଟେଲ୍ରୁ ମୁଁ ମୋର ଖାଇଦିଏ ଆଉ ମୋତେ ଚିଙ୍ଗୁଡ଼ି ଭଲ ନୁହଁ କେବଳ ମୋ ଝିଅକୁ ଭଲ ସେ ତା ବାବାର ଝିଅ ନା ବାପା କି ପରି ତ ସେଥିପାଇଁ ବାବାର ଯାହା ଯାହା ପସନ୍ଦ ତା'ର ବି ସେଇଆ ପସନ୍ଦ ମୋତେ ପଖାଳ ଭାତ ପସନ୍ଦ ନୁହଁ ତ ବାବାକୁ ପସନ୍ଦ
ତ ସେଥିପାଇଁ ତାର ପସନ୍ଦ। ମୁଁ ଯେଉଁ ଟୋଟାଲି ଗରମ ଭାତ ଭଲ ନୁହଁ, ତା ବାବାଙ୍କୁ ବି ସେମିତି ଗରମ ଭାତ ଭଲ ନୁହଁ, ତିନି ଟାଇମ୍ ପଖାଳ ଭାତ ଦୁଇ ଟାଇମ୍ ଦେଲେ ବି ସିଏ ପଖାଳ ଭାତ ଖାଇବେ। ତ ଏମିତି ସବୁ କଥା। ହଉ ତେବେ ଆଜି ଆମେ ଆପଣ ଶୋଇବୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ହଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।